ଶୁଣ ହେ ସାଧୁ ନର କାଳିକାଙ୍କ ପାଦେ କରେ ଜୁହାର ଦୟା ସାଗରୀ କରିବେ ପାର ମୁହିଁ ଅଟେ କେଳା କୁମର ମୁହିଁ ଅଟେ କେଳା କୁମର ତୋର କିରତିର ହୁଅ ପାର ମୁହିଁ ଅଟେ କେଳା କୁମର। ଅଧେମା କୁମାର ଦେଇ ତୁମ୍ଭ ପଦ୍ମ ପଦ୍ମେ ମନ ମୁଁ ଦେଇ ମୋତେ ସାହା ହୁଅ ମହାମାଇ ବାକ୍ୟ ଦେବୀ ପଦ ଜୁଟାଇ ବାକ୍ୟ ଦେବୀ ପଦ ଜୁଟାଇ ମୋତେ ସୁପ୍ରଶ୍ନ ହୁଅ ଏଥାଇ ବାକ୍ୟ ଦେବୀ ପଦ ଜୁଟାଇ। ଅଭୟ ମାତ ମଙ୍ଗଳା ମୋର କଣ୍ଠ ଦେଶେ କର ତୁ ଖେଳା ମାତ ମୂର୍ଖ ମୁଁ ହୁଏ ବାଉଳା ଶତ୍ରୁ ମୁଖେ ଲଗା ଓ କଳା ଶତ୍ରୁ ମୁଖେ ଲଗା ଓ କଳା ନାମ ବହି ଅଛୁ ମାହିଙ୍ଗୁଳା ଶତ୍ରୁ ମୁଖେ ଲଗା ଓ କଳା। ଓ ଶାନ୍ତ କେଳା ମୋର କେଳୁଣି କି ଦେଖିଥିଲେ କହିଦିଅ ତ। ଆରେ ତୁ କୁଆଡୁ ଆସିଲୁ ତୋର ବୃତ୍ତି କଣ ତୋର ନାମ କଣ ତୋର ଘର କେଉଁଠି ଆଗ ପରିଚୟ ନେଦେଲୁ କଣ କେଳୁଣି କି ଖୋଜିଲୁଣି ତାହେଲେ ପରିଚୟ ଦେବାକୁ ହଁ ପଡିବ। ହଁ ତାହେଲେ କହୁଛି ଶୁଣା ଯାହା ପଚାରିଲ ଶୁଣ ମୁଁ ନୃତ୍ୟ କରିବି ବର୍ଣ୍ଣନ ଆଉ ଘର ମୋ ବୁଢା ସମର ସମର ସମ୍ବଲପୁର ହେ ମୋ ନାମ ନାମ ସାଇ ହେ ସାପ ଧରିବି ବନ ଔଷଧ ଔଷଧ ବିକେ ମୁଁ ଓ ଶାନ୍ତ ଓ କେଳା ମୋର ପରିଚୟ ପାଇଗଲେ ତ। ହଁ ହଁ ଆରେ ଇଏ ସିନା ତୋର ପରିଚୟ ହେଲା ତୋର ବୃତ୍ତି କଣ କହିଲୁ କଣ ବୃତ୍ତି କରୁଛୁ ତୁ ମୁଁ ସାପ ଖେଳୁଛି। ସାପ ଖେଳୁଛୁ ହଁ ସାପ। ଆଚ୍ଛା ଆଚ୍ଛା କି ସାପ ଆଣିଛୁ କହିଲୁ ଟିକେ ଶୁଣିବା ସାପ ବିଷୟରେ କହିବାକୁ ହଁ ହଁ କହୁଛି ଶୁଣ ଏ ମଣିଚୂଳ ଜଗର ହେ ଶଙ୍ଖା ମୁଠିଆ କୋଳଥିଆ ନାଗ ସାର ସେ ସାର ପଦକେ ପ୍ରିୟା ନାଗ ହିତ ହି ହେ ବିଷ ପ୍ରକୋପ ମଧ୍ୟେ କାଳି ନାଗ ସେ ନାଗ ସେ ଅଷ୍ଟ ନାଗ ଚନ୍ଦ୍ର ବୋଡ଼ା ପାଣି ବୋଡ଼ା ହେ ସର୍ପଙ୍କ ମଧ୍ୟେ କେତଳା ଦେଖିଲେ ମନୁଷ୍ୟ ମନୁଷ୍ୟ ଫିଙ୍ଗଇ ବିଷ ଚନ୍ଦ୍ର ବୋଡ଼ା ପାଣି ବୋଡ଼ା ହେ ସର୍ପଙ୍କ ମଧ୍ୟେ କାହାକୁ କାମୁଡ଼େ ସେହି ଯେ ସେହି ବଞ୍ଚଇ ନାହିଁ ଆରେ ତାହେଲେ ଭାରି ଦୁଷ୍ଟ ସର୍ପ ଆଣିଛୁ ହଁ ଶାନ୍ତେ ଆରେ ସାବଧାନରେ ଖେଳୁଥିବୁ ତୁ କୋଉଠି ସାପ ଖେଳୁଥିବୁ ଯଦି କୋଉ ପିଲାକୁ କାମୁଡି ଦେଲା ତତେ ଆଉ ଛାଡିବନି ବାନ୍ଧିକି ବାଡେଇବେ ସେଠି ତା ପାଇଁ ମୁଁ ଜଡିବୁଟି ଔଷଧ ବି ଆଣିଛି ଓ ଶାନ୍ତେ। ଔଷଧ ବି ଆଣିଛୁ ହଁ ସାର୍। ଆଚ୍ଛା କୋଉ କୋଉ ଔଷଧ ଆଣିଛୁ କହିଲୁ ଟିକେ ଶୁଣିବା ତାହେଲେ କହୁଛି ଶୁଣ ହଁ ହଁ ଆଜ୍ଞା ବନର ସୌଧ କିଏ ସେ ନେବ ବାବୁ ପଇସା ଦେବ ଗିରିଧିନି ଚର ଜୟ ଷଣ୍ଢମୂଳ ଆଉ ଦିନକୁ ଦୁଇ ଥର କରିଣ ହଳ ବୟ ବୃଦ୍ଧ ଲୋକ ଯୁବା ହୋଇବ
ଘୋରି ଲଗାଇଲେ ଶତ୍ରୁ ଜିଣିବ ବାବୁ ପଇସା ଦେବ। ଚୁଇ ଗେଣ୍ଡା ମାଂସ ଡିମିରିର ରସ ଆଉ ମଇଁଷି କ୍ଷୀରରେ ମିଶାଇ ଆମିଷ ୟା କହୁଅଛି ସତର୍କ ହୋଇ ବାବୁ ପଇସା ଦେବ। ଆଚ୍ଛା ତାହେଲେ ଭାରି ଭଲ ଭଲ ଔଷଧ ଆଣିଛୁ ଆଉ। ହଁ ସାନ୍ତେ ଆଚ୍ଛା ତମର ସେ ଲୋକ ଯୋଉ ଆସନ୍ତି ଆଗେ ଔଷଧ ଦେଇ ଦେଇକି ଯାଆନ୍ତି ପୁଣି 6 ମାସ ପରେ ଆସନ୍ତି ପଇସା ମାଗିବାକୁ ତୁ ସେମିତି ବାକି ଦଉଛୁ ନା ନଗଦ? ହଁ ସାନ୍ତେ ସେମିତି ବାକି ନଗଦ ସବୁ ସବୁ ମିଶା ଗୋଳିକି ଦଉଛୁ? ହଁ ସାନ୍ତେ ଆଚ୍ଛା ଆଚ୍ଛା ଯେ ଯୋଉ କହିଲୁ କେଳୁଣୀ ହଜିଯାଇଛି ବୋଲି ହଁ ସାର୍ ଆମ ଗାଁକୁ ଏମିତି ତ କେତେ ପ୍ରକାର କେଳୁଣୀ ଆସୁଛନ୍ତି ଚିତା ଗୋଟିଆକୁ ତୋ କେଳୁଣୀ କଣ ରୂପ ଲକ୍ଷଣ କହିପାରିବୁ? ରୂପ ଲକ୍ଷଣ କହିବାକୁ ହଁ ହଁ ଏ ଶୁଣିବା ସୁଜନ ଜନ ହେ ମୋର କେଳୁଣୀ ଲକ୍ଷଣ ବୁଝିଲ ଯେଉଁ କାରଣ କାରଣ ଭାସେ ବହନ ଏ ପଥେ ମୋର କେଳୁଣୀ ହେ ଗଲା କି ଦେଖି ସବୁନି ଦେଖିଥିଲେ କହି ଦିଅ ସେ ଦିଅ ଯାଉ ସନ୍ଦେହ ଶରଦ ଚନ୍ଦ୍ର ବଦଳି ହେ ଇନ୍ଦ୍ର ବାହନ ସୁକଣ୍ଠି ପିକ ଭାସିଣୀ ଭାସିଣୀ ମୀନ ନୟନି କାନ୍ଦିଛି ଯତନ ବେଣୀ ହେ ଖଞ୍ଜିଛି କେତ କେଳୁଣୀ ମୋର ଛାଇ ଛାଇ ତନୁ ବାଦଳି ଓ ଶାନ୍ତେ ବହୁତ କେଳା। ଏହିପରି ହେଉଛି ମୋର କେଳୁଣୀର ରୂପ ଆଉ ଲକ୍ଷଣ ଆଚ୍ଛା ଆଚ୍ଛା ଆରେ ନାଇଁ ଏପରି କେଳୁଣୀ ଆମ ଏପଟ ଗାଁକୁ କିଏ ଆସିନାହାନ୍ତି ଯାଇକି ତ ଦେଖ ସେ କାଳେ ସେ ଆର ଗାଁକୁ ଆସିଥିବ ତାହେଲେ ଦେଖୁଛି ଯା ଦେଖ ଦେଖ ଚିତା କୁଟାଇବ ଚିତା ମଉସା ହଁ ଝିଅ ତମ ଗାଁରେ କଣ ମା ବୋଉ ନାହାନ୍ତି ଚିତା କୁଟାଇବା ପାଇଁ? ହେଲେ ଝିଅ ଏଇ ତ ଆଧୁନିକ ଯୁଗ କଲେଜ ପଢା ଝିଅ ବୋଉ ମାନେ ସବୁ ହଁ ହଁ ଆଚ୍ଛା ଆଉ ଚିତା କିଏ କୁଟୁଛି କହିଲୁ ସବୁ? ଭଲ ଭଲ ଚିତା କୁଟି ଜାଣିଛି ମଉସା। ଆଚ୍ଛା କୋଉ କୋଉ ଚିତା ଜାଣିଛୁ ଟିକେ କହିଲେ ଆଗ ଶୁଣିବା। ତାହେଲେ କହୁଛି ଶୁଣି ହଁ ହଁ ଆସ ଗो କେ କୁଟିବ ଚିତା ନାନା ରଙ୍ଗରେ ଆସମିତ ବାଉଳ ଗো ଆସମିତ ବାଉଳ ଗো ସଙ୍ଗାତ କୁଟିବ ଚିତା ଦେ
ଆସିବ ଚିତା କୁଟି ଜାଣେ ମୁହିଁ ଚିତା କୁଟି ଦେଲେ କାହା ଅଙ୍ଗେ ନବା ଧଇ ନାରୀ ରାଗ କୁଟି ଦେବି ଚନ୍ଦ୍ର ସଙ୍ଗେ ତାରା ନାରୀ ମଉସା ଆହୁରି ଭଲ ଭଲ ଜାଣିଛି ଜାନୁରେ ଲେଖିଣ ଦେବି ମାଧବୀ କୁନ୍ଦଲତା ରାତ୍ର କାଳେ କାନ୍ତ କୋଳେ ବସି କେଳି ରସ ପୁରା ଦେଲେ କ୍ଷୀଣ ଦେବି ଉର ଦେଲେ କ୍ଷୀଣ ଦେବି ପୁଷ୍ପିତ କାନନ ତତି ଭିତରେ ବାମ ହସ୍ତେ ଜମ ଦଣ୍ଡା କୁଟି ଜାଣେ ମୁହିଁ ଗୋ କୁଟି ଜାଣେ ମୁହିଁ ମାର ଡଗର ଦେଖିଲେ ଉଠିବେ ପୁଣି ଗୋ ପ୍ରିୟ ସହି ଗୋ ପ୍ରିୟ ସହି କୁଟାଇବ ଚିତା ସକେହି ଗୋ ପ୍ରିୟ ସହି। ହେଲେ ଝିଅ ହାଲୋ ମଉସା। ଆଚ୍ଛା ଏତିକି ଜାଣିଛୁ ନା ଆଉ କଣ ଜାଣିଛୁ କହିଲୁ ଏତ ମନକୁ ଆସୁନି କିଛି ତାହେଲେ ମହାଭାରତ ବିଷୟରେ ଜାଣିଛି ମୋ ମହାଭାରତ ଚିତ୍ର ଜାଣିଛୁ ହଁ, ହଁ। ଲେଖିଲୁ କହିଲୁ ଟିକେ ଦ୍ରୌପଦୀଙ୍କ ସ୍ୱୟଂ ବର ଯୁଦ୍ଧେ ଜିଣି ଆସି ପାଣ୍ଡୁକୁ ମୋର ସଙ୍ଗାତ ଲେଖିଦେବି ଛାତି ପର ସଙ୍ଗାତ ତାଣ୍ଡବ ନୃତ୍ୟ ଛାତିରେ ସର୍ବଦେବତାଏ ଥିବେ ତହିଁରେ ମକର କୁଟି ଦେବି ଆନନ୍ଦରେ ମକର ତାହେଲେ ଝିଅ ଏତିକି ଜାଣିଛୁ ନା ଆଉ କଣ ଆଉ ମୋ ରାମାୟଣ ବିଷୟରେ ଜାଣିଛି ରାମାୟଣ ଚିତ୍ର ଜାଣିଛୁ ହଁ, ହଁ। କହିଲୁ କହିଲୁ ଏ ଦଶରଥଙ୍କ ମନ୍ଦିର କୁଟି ଜାଣେ ମୁହିଁ ଗୋ କୁଟି ଜାଣେ ମଧ୍ୟ ବିଜେ ଥିବେ ରାମ ବହି ଦେହି ଗୋ ନାହିଁ ଭୁଲ ଗୋ ନାହିଁ ଭୁଲ କୁଟି ଦେବି ନାନା ରଙ୍ଗେ ଭୁଲ ଗୋ ନାହିଁ ଭୁଲ ହେଲେ ଝିଅ ହାଲୋ ତତେ ଗୋଟେ ମଉସା। କଥା ପଚାରିବାକୁ ଭୁଲି ଯାଇଛି ହଁ, ଏଇ ଯୋଉ ଚିତା କୁଟଉଛୁ ଏସବୁ କଣ ରେଟ୍ ନଉଛୁ କହିଲୁ ଏ ରେଟ୍ ନଉଛି ମୋ ଗୋଟି 50 ଯୋଡ଼ି 100 ଯୋଡି 100 ହଁ ତାର ତ ଦିନକୁ 1000 ଟଙ୍କା ରୋଜଗାର କରୁଥିବୁ ଏ ମୋ ସବୁ ଟାଟୋ ବାହାରି ପଇଲା ନା ଆଚ୍ଛା ଆଚ୍ଛା ରେଟ୍ ଟିକେ କମି କଣ ଯାଇଛି ନ ଖାଇଲା ନ ପିଇଲା ଭଳିଆ ମୁହଁ ଶୁକେଇକି ଆସିଛୁ ମ ମୋ କେଳା ମତେ କୁଆ ଛାଡି ପଳେଇଛି ମଉସା ତାହେଲେ ଏକେଲା ବଡ ହଇରାଣରେ ଚଳୁଥିବୁ ଆଉ ହଁ ହଁ ଆଚ୍ଛା ଆଚ୍ଛା ଆମ ଗାଁରେ ଗୋଟିଏ କେଳା ଆସିଥିଲା ଆମ ଗାଁକୁ ଯେ ସେ ବି ତା କେଳୁଣି ହଜିଯାଇଛି ବୋଲି କହୁଥିଲା ହଁ। ତୁ ତାର କେଳାର ରୂପ ଲକ୍ଷଣ କହିପାରିବୁ ହଁ ତାହେଲେ କହୁଛି ଶୁଣ କହିଲୁ କହିଲୁ ଶୁଣ ହେ ଶାନ୍ତ କେଳା ରୂପ ଲକ୍ଷଣ ତୁମ୍ଭରି ଚାଉରେ କହେ ଅଳ୍ପ ବୟସ ତାର ପାଗ ମିଳିଛି ପେଡ଼ି ସ୍କନ୍ଦର ଚାଲି ତାର ବଜାଉଥାଏ ସେ ଘନ ଘନ ଶୁଣ ଏ ସାଙ୍ଗେ ତାର ରୂପ
ଲଙ୍କା ଦିଶେ ଅତି ଶୋଭନ ଶୁଣ ସାଙ୍ଗ ତାର ଲକ୍ଷଣ। ହ୍ୟାଲୋ ଝିଅ ହଁ ମଉସା ଠିକ ହେଲା ଏଇ ପ୍ରକାର ଖେଳାଳି ତ ସେ ସାପ ଖେଳୁଥିଲା। ହଁ ଆଚ୍ଛା ସେ ଖୋଜି ଖୋଜି ହାଲିଆ ହେଇଗଲାଣି ଗଲୁ ଟିକେ ଦେଖିବୁ ସେ ଉପର ସାହି ପଟେ ସାପ ଖେଳୁଥିବ ସେଠି ଭେଟ ହବ ସେ ଭାରି ବିକଳରେ ତତେ ଖୋଜୁଛି। ହ୍ୟାଲୋ ଏକ ବିଶେଷ ଘୋଷଣା ଗଡ଼ିଆ ସାହିର ଉତ୍ସବ ବିଶାଳ ଆନନ୍ଦ ବିନୋଦ ଆଦି ଓ ସ୍ନେହା ମଣିଷୋଦ ପାଇଁ 51 ଦେଇଛନ୍ତି। ସେମାନଙ୍କର ମଙ୍ଗଳ ବିଷୟରେ ଭକ୍ତମାନେ ମଣିଷୋଦ ଦିଅନ୍ତୁ। ଚିହ୍ନିଲୁ ହଁ ହଁ ହୋତ୍ କେଳା ଆରେ ତୁ କୁଆଡେ ଖୋଜୁଛୁ କୁଆଡେ ଚାହୁଁଛୁ ତୁ ତ ଏପଟେ ଖୋଜିବୁ ଯାଇକି ସେପଟ ସାହିରେ କଣ ଖୋଜୁଛୁ ହେଁ କୋଷ କେଳୁଣି ତୁ ମତେ 6 ମାସ ହେଲା ଛାଡି ଯାଇ କୁଆଡେ ଚାଲି ଯାଇଥିଲୁ? ମୁଁ ତ ପୁରୁଣା ଗଡ଼େଶ୍ୱରରେ ଚିତା କୁଟାଉଥିଲି ମତେ ଉପର ସାହି କହି କୁଆ ଚାଲିଗଲୁ। ମୁଁ ତ ସେଇ ତଳ ସାହିରେ ଖେଳୁଥିଲି। ହଉ ଚାଲ ଚାଲ ପଲାକୁ ଯିବା। ନା ନା ମୁଁ ତୋ ସହିତ ଯିବି ନାହିଁ। ତାହେଲେ ତୁ କେଉଁ ପରି ଯିବୁ? ମଉସା ହଁ ଝିଅ ମୋର କାହିଁକି ଉପରେ ସନ୍ଦେହ ହଉଛି। ସନ୍ଦେହ ହଉଛି ହଁ ଆଲୋ ଝିଅ ସିଏ କଣ କି ସିଏ ଗୋଟେ ଆଡେ ତାର କାମ ହେଲେ ଗୋଟେ ଆଡେ ତାର ଲୟ ହଁ ତେଣୁ ଟିକେ ଅନ୍ଥେରିଆ ହଉଛି ଆଉ କଣ ସନ୍ଦେହ ହଉଛି କହିଲୁ? ତାହେଲେ ପଚାରୁଛି ହଁ ହଁ ଆରେ ଏକୁଟିଆ ହୋଇ ବିଦେଶେ ରହିଲୁ କିପଦାର୍ଥ ଛୁଆଣି ଆଉ ଡାକୁଛୁ ସାଙ୍ଗତେ ଘରକୁ ଯିବାକୁ ଆଉ ଡାକୁଛୁ ସାଙ୍ଗତେ ଘରକୁ ଯିବାକୁ କେଳା କି ରେ ଦେଖା ହବ ତକ୍ଷେ ବୁଢ଼ୀ ନାଗରରେ ଦେଖା ହବ ତକ୍ଷେ ବୁଢ଼ୀ। ଆଲୋ ନ ଖାଇ ନ ପିଇ ଭୋକ ପାଶରେ ଦେଶେ ଦେଶେ ବୁଲି ବୁଲି ଆଉ କାମ ଧନ୍ଦା ଛାଡି ପଳାଇ ଆସିଲି କେଳୁଣି ଲୋ ବହୁତ ତୋତେ ଖୋଜିଲି ନାଗରୀ ଲୋ ବହୁତ ତୋତେ ଖୋଜିଲି। ସାନ୍ତେ ହଁ ଝିଅ ତତେ ସେ ବହୁତ ଖୋଜିଲା ବି ଆମେ ନା ନା ଦେଖିଛୁ ସବୁ ମିଛ କଥା ଇଏ ମତେ ଗୋଟେ ଖୋଜୁଥିଲା ମୁଁ କହୁଛି ତାହେଲେ ତାର ଉତ୍ତର ଦଉଛି। ଘଟଣା କଣ କି ତୁ ଗୋଟେ ରାସ୍ତାରେ ଗଲୁ ସିଏ ଗୋଟେ ରାସ୍ତାରେ ଗଲା କେହି କାହାକୁ ପାଇନ ଆଉ କଣ? ନା ନା ସବୁ ମିଛ କଥା ମୁଁ ତା ଉତ୍ତର ଦଉଛି ମତେ ଶୁଣ। କହିଲୁ ଆରେ ପୋଷିବାକୁ ବଳ ନ ପାଇବାରୁ ତୁ ଛାଡ଼ି ଆସିଲୁ ବାଟରେ ଆଉ ଘରକୁ ଯିବାକୁ ଡାକୁ ଲାଜ ନାହିଁ ଆଉ ଘରକୁ ଯିବାକୁ ଡାକୁ ଲାଜ ନାହିଁ କେଳା କି ରେ କଥା କହୁ କପଟରେ ନାଗରରେ କଥା କହୁ କପଟରେ। ହଁ ବେଶ ଆଲୋ ବଢି ବଢି କଥା କହୁଲ କେଳୁଣି ମୁଣ୍ଡେ ଚଢିଛି କି ପିତ ଆଉ ଗୋଇଠା ମାଡରେ ଭାଙ୍ଗି ଦେବି ଅଣ୍ଡା ଭାଙ୍ଗିଦେବି ଅଣ୍ଟା କେଳୁଣି ଲୋ ହେଉଥିବୁ ଛୋଟ ବଟ ନାଗରୀ ଲୋ ହେଉଥିବୁ ଛୋଟ ବଟ। ମଉସା ହଁ ହଁ ରାଗିଗଲାଣି କଣ ଫାଷ୍ଟରୁ ରାଗିଗଲାଣି ହଁ, ହଁ। ସେ ରାଗିଲେ ବି କାହାର କିଛି କରିପାରିବନି। ଆରେ ବାହା ପିଆ ପଣ ଦେଖାଉରେ କେତେ ଯେତକ ଅଛି ତ ଗୁଣ ଆଉ ଜାଣନ୍ତି ଜଗତେ ତୋର ରୀତିଗତି ଆଉ ଜାଣନ୍ତି ଜଗତେ ତୋର ରୀତିଗତି କେଳା କି ରେ ବାପକୁ ନ ଭିଡ଼େ ଲୁଣ ନାଗରରେ ବାପକୁ ନ ଭିଡ଼େ ଲୁଣ। ହଁ ବହୁତ କେଳା ଓ ଶାନ୍ତେ ଏଇ ଟିକେ ଫିଟ୍ ଫରୱାର୍ଡ ହ ନହେଲେ ଇଏ ଛାଡିକି ପଳେଇବ। ହଉ ଶାନ୍ତେ ମୁଁ ତତେ କହୁଛି। ହଁ ଆଲୋ ଲମ୍ବ ପେଟି ବାର ଘର ବୁଲି ନାହିଁ କୋ ଜାତି ଗୋଚର ଆଉ ମା ତ ଡୁମୁଣି ବାପ ତୋର କେଳା ହଁ। ଆଲୋ ମା ତ ଡୁମୁଣି ବାପ ତୋର କେଳା କେଳୁଣି ଲୋ ଦେଖାଉ କେତେ ଚାତର ନାଗରୀ ଲୋ ଦେଖାଉ କେତେ ଚାତର।
ଆରେ ଜଳ ଜଳ ପବନ ଭୂତିଆ ନ ଦେଖାଅ ଆଉ ଆଣ୍ଟ ଆଉ ଖଡୁ ମୁଠା ମାରି ତାଳୁ ଫଟାଇବି ଆଉ ଖଡୁ ମୁଠା ମାରି ତାଳୁ ଫଟାଇବି କେଳା କି ରେ ଖେଳିବି ପରାଣ ନାଗରରେ ଘେନିବି ତୋର ପରାଣ। ଆଲୋ ବାର ବୋଲି ଗୋବର ଗୋଟେଇ ଲଗା ନାମ ସଙ୍ଗେ ତୁହି ଆଉ ଖଣ୍ଡି ଖଣ୍ଡି କରି ହାତ ଗୋଡ଼ ତୋର ଆଉ ଖଣ୍ଡି ଖଣ୍ଡି କରି ହାତ ଗୋଡ଼ ତୋର କେଳୁଣି ଲୋ ସ୍ୱନ ଶୃଗାଳେ ଦେବଇ ନାଗରିଲୋ ସ୍ୱନ ଶୃଗାଳେ ଦେବଇ। ହ୍ୟାଲୋ ଆରେ ଝିଅ। ଝାଟୁଆ ବାଡ ହଁ ମଉସା ହଁ ଚାଲୁ ଚାଲୁ ଚାଲୁ। ଆରେ ଝାଟୁଆ ବାଡେଇ ଭାଙ୍ଗି ଦେବି ଅଣ୍ଟା ଛାଡି ଯିବ ତୋର ଅଣ୍ଟ ଆଉ ଛଟପଟ ହୋଇ ଯିବ ତୋ ଜୀବନ ଆଉ ଛଟପଟ ହୋଇ ଯିବ ତୋ ଜୀବନ କେଳା କି ରେ ନ ପାଇବୁ ବୁଦ୍ଧି ବାଟ ନାଗରରେ ନ ପାଇବୁ ବୁଦ୍ଧି ବାଟ। ଜାଣିଲିଣି ତୋତେ ଛାଡ଼ିଲେ ବଳିବ ଡାକିଲାଣି ତୋତେ ଦବ ଆଉ ଡବ ଫଳ ପ୍ରାୟ ପକାଇବି ଚିରି ଆଉ ଡବ ଫଳ ପ୍ରାୟ ପକାଇବି ଚିରି କେଳୁଣି ଲୋ ଭାବି ଭାବି ଯିବ ଦିନ ନାଗରିଲୋ ଭାବି ଭାବି ଯିବ ଦିନ। ଆରେ ଜଳ ଜଳ ବାବନ ଭୂତିଆ ନ ଦେଖାଅ ଆଉ ଆଣ୍ଟ ଆଉ ଖଡୁ ମୁଠା ମାରି ତାଳୁ ଫଟାଇବି ଆଉ ଖଡୁ ମୁଠା ମାରି ତାଳୁ ଫଟାଇବି କେଳା କି ରେ ଘେନିବି ତୋର ପରାଣ ନାଗରରେ ଘେନିବି ତୋର ପରାଣ। ହଇରେ ଛତରା ବୁଲୁଥିଲୁ ତୁହି ନ ମିଳିବାରୁ ମାଇପ ଆଉ ବାପ ଘର ତଳେ ମୁଣ୍ଡିଆ ମାରିନ ଆଉ ବାପ ଘର ତଳେ ମୁଣ୍ଡିଆ ମାରିନ କେଳା କି ରେ ଗଲା ତ କାଳ କଜାକ ନାଗରରେ ଗଲା ତ କାଳ କଜାକ। আলো পুষ্পবতী হই 7-8 বর্ষ রহিলু তো বাপ ঘরে আউ তোর বাপ যেতে আনিলা জুয়াই আউ তোর বাপ যেতে আনিলা জুয়াই কেলুনি লো মনে বাছিলু তোহর নাগরিলো মনে বাছিলু তোহর। আরে মাইপা বলি না পাগল পরায়ে এ গাঁ সে গাঁ বুলু বুলু ଆଉ ବାପକୁ ମୋହର ବାଟରେ ଦେଖିଣ ଆଉ ବାପକୁ ମୋହର ବାଟରେ ଦେଖିଣ କେଳା କି ରେ ମୁଣ୍ଡିଆ ମାରି କହିଲୁ ନାଗରରେ ମୁଣ୍ଡିଆ ମାରି କହିଲୁ। କଣ ହାଲ ହେଇଗଲାଣି କି আলো তোর দেখিণ ন মঙ্গলে কহি তোতে বিবাহ হেবা পাই আউ বাপ তোর মতে করিলা জবাব আলো বাপ তোর মতে করিলা জবাব কেলুনি লো তোতে সঙ্গে আনিলি মুহি নাগরিলো তোতে সঙ্গে আনিলি মুহি। ଓ ସାନ୍ଦେ ତାର ଉତ୍ତର ଧାଳି ଦଉଛି ମୁଁ ହଁ କହିଲୁ। ଆରେ ଗଜ ମୂର୍ଖ ତୁ ହିଁ ଦିନେ ହେଲେ ରହି ଦେଖି ନାହୁଁ ଚାହାଳି ଘର ଆଉ ବହୁ ଯୌତୁକ ନେବାକୁ ତ ମନ ଆଉ ବହୁ ଯୌତୁକ ନେବାକୁ ତ ମନ କେଳା କି ରେ ଲାଜ ନାହିଁ ମୁଖକୁ ତୋର ନାଗରରେ ଲାଜ ନାହିଁ ମୁଖକୁ ତୋର।
হ্যালো উপস্থিত সুধী দর্শক দর্শিয়া সব ମୋର ଗାଁ ଲୋକ ଚମକି ପଡ଼ିଲେ କେଳୁଣି ଲୋ ତୋତେ କିବା ଜଣା ନାହିଁ ନାଗରିଲୋ ତୋତେ କିବା ଜଣା ନାହିଁ ଓ ସାନ୍ତେ ହଁ ହଁ ତାହେଲେ ତାର ଉତ୍ତର ମୁଁ ଦଉଛି କହିଲୁ କହିଲୁ ଆରେ ଅଲା ଯୁଗ ପୁଅ ଥପଣ ପଣରେ କହୁ ବଡି ମାନେ ଖାଇ ଆଉ ବାହାଘର ଦିନ ଆସିଲୁ ଯେମିତି ଆଉ ବାହାଘର ଦିନ ଆସିଲୁ ଯେମିତି କେଳାକିରେ ଖଣ୍ଡେ ପେହକାଳି ନାହିଁ ନାଗରରେ ଖଣ୍ଡେ ପେହକାଳି ନାହିଁ ଚାଲୁ ଚାଲୁ ଓ ଶାନ୍ତେ ହଁ ବହୁତ କେଳା ଆରେ କ'ଣ ରହିଗଲୁ ହଉ ହଉ ହ୍ୟାଲୋ ଝିଅ ତୋ ଦକ୍ଷିଣ ନ ମଙ୍ଗିଲେ କହି ତୋତେ ବିବାହ ହେବା ପାଇଁ ଆଉ ବାପ ତୋର ମତେ କରିଲା ଜବାବ ଆଉ ବାପ ତୋର ମତେ କରିଲା ଜବାବ କେଳୁଣି ଲୋ ତୋତେ ସଙ୍ଗେ ଆଣିଲି ମୁହିଁ ନାଗରିଲୋ ତୋତେ ସଙ୍ଗେ ଆଣିଲି ମୁହିଁ ହେଲେ ଝିଅ ମର୍ମୁଷା ସିଏ ତ ଟିକେ କେମିତି ଦେଖୁଛୁ ଦୁର୍ବଳିଆ ହଉଛି ତାକୁ ଟିକେ ବୁଝେଇ ସୁଝେଇକି ନେଇଯା ସେତିକି ରାଜିକି ପଳେଇ ଯା ତାହେଲେ ବୁଝେଇକି ନେଇ ହଁ ଯାଉଛି ହଁ ଆରେ ଘର କଳି କଥା ଦଣ୍ଡରେ ଶୁଣିଲେ ହସିବେ ସିନା ଭଗାରି ଆଉ ଯାହା ହେବାର ହେଲା କ୍ଷମା କର ଦୋଷ ଆଉ ଯାହା ହେବାର ହେଲା କ୍ଷମା କର ଦୋଷ କେଳାକିରେ ଚାଲ ଯିବା ଗୃହେ ଫେରି ନାଗରରେ ଚାଲ ଯିବା ଗୃହେ ଫେରି ଆଉ ଆସ ଆସ ସହି ହସି କୋଳ କର ଅଭିମାନ ଆଉ ପୂର୍ବ କଥା ସବୁ ପାସୋରିଣ ପକା ଆଉ ପୂର୍ବ କଥା ସବୁ ପାସୋରିଣ ପକା କେଳୁଣି ହୋଇବ ଶୁଭ ମିଳନ ନାଗରିଲୋ ହୋଇବ ଶୁଭ ମିଳନ ହେଲେ ଝିଅ ତତେ କେତେ ଆଦର କରିକି ଧରିଲାଣି ହଁ ହଁ ଏ ସବୁ ଭକ୍ତଜନ କହୁଛନ୍ତି ବାରମାସୀ ଗୀତ ଟିକେ ଶୁଣିବାକୁ ହଁ ହଁ ବାରମାସୀ ଗୀତ କହିଲେ ତା ସହିତ ଯିବି ହଁ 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 আলো চৈত্রে চৈতি ঘোড়া কেড়ুনিল চৈত্রে চৈতি ঘোড়া আউ মোর হাত ধরি হইছু ছিড়া আউ মোর হাত ধরি হইছু ছিড়া মোর সরু সাবেনি আনন্দে পুহাউ জামিনী কইল মোর সরু সাবেনি আনন্দে বুহাউ জামিনী বৈশাখে তাতি খরা নাগরে বৈশাখে তাতি খরা ଆଉ ଦେହରେ ବଳିବି ଚନ୍ଦନ ଛେରା ଆଉ ଦେହରେ ବଳିବି ଚନ୍ଦନ ଛେରା ମୋର ରସ ସାଗର ଦେବୀ ମୁଁ ପଇଲ ନୀର ରସ ସାଗର ଦେବୀ ମୁଁ ପଇଲ ନୀର জ্যেষ্ঠ মাস বড় তাতি কেড়ুনিল আউ জ্যেষ্ঠ মাসে বড় তাতি আউ পঙ্খা ধরি বিঞ্চু থাই যুবতী আউ পঙ্খা ধরি বিঞ্চু থাই যুবতী মোর না গরিবর দেহ କରାଉ ଶୀତଳ মোর ନା ଗରିବର ଦେହ କରାଉ ଶୀତଳ আষাঢ়ে মেঘ গর্জন হে আষাঢ়ে মেঘ গর্জন ଆଉ ଘଡ଼ଘଡ଼ି ଶବ୍ଦ ଶୁଣିନ କନ ଆଉ ଘଡ଼ଘଡ଼ି ଶବ୍ଦ ଶୁଣିନ କନ ମୋର ନୂଆ ନାଗର ଛାତି ହୁଏ ଛନ ଛନ ମୋର ନୂଆ ନାଗର ଛାତି ହୁଏ ଛନ ଛନ
বর্ষা ঝড়ি কেলুণিলো ଆଉ ଶ୍ରାବଣେ ବରଷା ଝଡ଼ି ଆଉ ଝିଙ୍କାରି ବେଙ୍ଗୁଲି ଦିଅନ୍ତି ରଡ଼ି ଝିଙ୍କାରି ବେଙ୍ଗୁଲି ଦିଅନ୍ତି ରଡ଼ି ମୋର ରସିକା ଗଢ଼ି ସ୍ୱାମୀ କୋଳେ ଥିବୁ ପଡ଼ି ମୋର ରସିକା ଗଢ଼ି ସ୍ୱାମୀ କୋଳେ ଥିବୁ ପଡ଼ି ଭାଦ୍ରବେ ଖୁଦର କୁଣି ହେ ଭାଦ୍ରବେ ଖୁଦର କୁଣି ଆଉ ସାଙ୍ଗସାଥି ମେଳ କରିବି ପୁଣି ଆଉ ସାଙ୍ଗସାଥି ମେଳ କରିବି ପୁଣି ମୋର ନାଗ ଘର ତମ ମନରେ ବିକିଣି ମୋର ନାଗ ସାଗର ତମ ମନରେ ବିକିଣି ଆସିଉନରେ ଦଶହରା କେଳୁଣିଲୋ ଆସିଉନରେ ଦଶହରା ଆଉ ଦେବୀ ମେଢ଼ ଦେଖି ଲାଗିବ ତୋରା ଆଉ ଦେବୀ ମେଢ଼ ଦେଖି ଲାଗିବ ତୋରା ମୋର ଚମ୍ପକ ହୀରା ବୁଝୁଆ ମଙ୍ଗଳା ହଇଜ ମୋର ଚମ୍ପକ ହୀରା ବୁଝୁଆ ମଙ୍ଗଳା କାର୍ତ୍ତିକ ମାସେ ଶିଶିର ହେ କାର୍ତ୍ତିକ ମାସେ ଶିଶିର ଆଉ ବିନ୍ଦୁ ବିନ୍ଦୁ ନିରା ପଡ଼ଇ ତଳ ଆଉ ବିନ୍ଦୁ ବିନ୍ଦୁ ନିରା ପଡ଼ଇ ତଳ ମୋର ରସ ସରୋବର ବସିଥିବି ତୁମ କୋଳ ନାଗର ବର ବସିଥିବି ତୁମ କୋଳ ହଲୋ ମାର୍ଗଶିର ମାସ ହେଲା କେଳୁଣିଲୋ ମାର୍ଗଶିର ମାସ ହେଲା ଆଉ କେରି କେରି ଧାନ ଖସି ପଡ଼ିଲା ଆଉ କେରି କେରି ଧାନ ଖସି ପଡ଼ିଲା ମାଧୁରୀ କରିବୁ ଚିନ୍ତା ତ କଳା ମାଧୁରୀ ବଜି ନ କରିବୁ ଚିନ୍ତା ତ ଆଉ ପୌଷରେ ବଡ଼ ଶୀତ ନଗରରେ ପୌଷରେ ବଡ଼ ଶୀତ ଆଉ ତୁମ କୋଳ ଛାଡ଼ି ମୁଁ ନ ଯିବି ତ ତୁମ କୋଳ ଛାଡ଼ି ନ ଯିବି ମୁଁ ତ ମୋର ନାଗର କରବର ମନୁମାନ ଦୂର କର ନାଗରବର ମନୁମାନ ଦୂର କର ମାଘ ମାସେ ବଡ଼ ଶୀତ କେଳୁଣିଲୋ ଆଉ ମାଘ ମାସେ ବଡ଼ ଶୀତ ଆଉ ଆବରି ରହିବୁ କାନ୍ତ କୋଳତ ଆବରି ରହିବୁ କାନ୍ତ କୋଳତ ମୋର କଳା ମାଧୁରୀ କରିବୁ ଚିନ୍ତା ତ ମୋର କଳା ମାଧୁରୀ ବସି ନ କରିବୁ ଚିନ୍ତା ତ ଫଗୁଣେ ଦୋଳ ଉତ୍ସବ ନଗରରେ ଫଗୁଣେ ଦୋଳ ଉତ୍ସବ ଆଉ ଫଗୁ ଖେଳିବାକୁ ଯାନ୍ତି ମାଧବ ଆଉ ଫଗୁ ଖେଳିବାକୁ ଯାନ୍ତି ମାଧବ ମୋର ନାଗର ନାଗର ମଣି ଏ ଦାସୀ ପଦ ପୂଜିବ ମୋର ନାଗର ମଣି ଏ ଦାସୀ ପଦ ପୂଜିବ ହଁ ହଁ ହେଇଗଲା ବାରାମସି ହେଇଗଲା ତୁମେ ଯା